କାଲି ଏଣ୍ଡୁଳି ହବ ବୋଲିକି ମମି ତାର କାଟି ସାରିଲାଣି ଏଣ୍ଡୁଳି, ନା ଏଣ୍ଡୁଳି ପତ୍ର କହିଥାନ୍ତି, ହଳଦୀ ପତ୍ର, ହେ ଏଣ୍ଡୁଳି ପତ୍ର କହିଲେ ଚଳିବ, କାଟି ସାରିଲାଣି, ତାର ଧୁଆ ହବ, ଭଲ ବି ବାସୁଛି। ହାଏ, ମୁଁ ମେହେନ୍ଦି ଲାଗିବା ପାଇଁ ଆସିଛି, କାଲି ମୁଁ ପରିବା ନେବି। ତୋ ମେହେନ୍ଦି ଟିକେ ଦେଖେଇଦେନି, ତୋର କି ମେହେନ୍ଦି, ଏ ହାତ ଦେଖାଉଛୁ, ତୁ କ'ଣ ମେହେନ୍ଦି ପାଇଁ ଆଇଛୁ? ତୋ ମେହେନ୍ଦି ଦେଖା, ମମି ଦେଖାନି, ମୋ ମମି କାଲି ପରୁଆ ହବ ତ ମୋ ବଡ଼ ଝିଅ, ସେଇ ନାଗି ମୁଁ ନାଇ ଦେଇଛି ତାକୁ, ମୋ ବଡ଼ ଝିଅ ନା ସେଥିଲାଗି। ହାଇ ଫ୍ରେଣ୍ଡସ୍, ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ମୁଁ ଯାଏ ବ୍ରଶ କରିକି ଆସେ, ତାପରେ ଦେଖି ଆମ ଘରେ କ'ଣ କ'ଣ ତିଆରି ହେଉଛି, ଏଣ୍ଡୁଳି ଆଉ କ'ଣ ହେଉଛି, ଆଉ ଦେଖନ୍ତୁ ମୋ ହାତ ଆସିଛି। ହ୍ୟାଲୋ, ହାଏ, ନମସ୍କାର, ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଥମ ଅଷ୍ଟମୀରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୁଁ ଯାଉଛି ଏବେ ବ୍ରଶ କରିଯିବି, ଆସିକି ଦେଖେ ଆମ ଘରେ କ'ଣ କ'ଣ ତିଆରି ହେଉଛି ପ୍ରଥମ ଅଷ୍ଟମୀ ପାଇଁ। ଦେଖନ୍ତୁ, ମୁଁ ମେହେନ୍ଦି କାଲି ନେଇଥିନି, ମୋ ହାତ ପାଚିଛି ଜୋରେ, ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି ଆମ ଘରେ, ଦେଖିବା ଚାଲନ୍ତୁ ଆମ ଘରେ କ'ଣ କ'ଣ ହେଉଛି, ଏଣ୍ଡୁଳି ଆଉ କ'ଣ ତରକାରୀ, ଆମର ପିଠା ଷ୍ଟାର୍ଟ ହେଲାଣି, ଏଣ୍ଡୁଳି ପିଠା ଆମର ବିନାପୁରରେ ହେଉଛି, ଆଉ ଘୁଗୁନି ହେଇଛି, ଏଥିରେ ଅଛି ଘୁଗୁନି, ଆଉ ସେଥିରେ ଏଣ୍ଡୁଳି ହେଉଛି। ସୋ ଫାଇନାଲି ମୁଁ ଗାଧେଇକି ଆସିସାରିଲିଣି, ଏବେ ଯେଉଁ ଡ୍ରେସ୍ କି ଶାଢ଼ୀ ଯାହା ହେଇଛି ଆଗେ ଯାଇକି ଚୋରାଙ୍କ ପାଖରେ ଚଢ଼ା ହେବ, ତାପରେ ଯାଇକି ମୁଁ ନାଇମି। ଚାଲନ୍ତୁ ଦେଖିବା, ମୁଁ ଚୋରାଙ୍କ ପାଖକୁ ଆଗେ ଚଢ଼େଇମି, ତାପରେ ଯାଇକି ମୁଁ ନାଇମି। ଗଛକୁ ପିନ୍ଧେଇ ହାରି ନାଇଦେ, ଚୁରା ଉପରେ ଶାଢ଼ୀଟା ଥୋଇଦେ, ଶାଢ଼ୀ ଖୋଳ ବାହାର କରିଦେ, ଦେବି ଦେ। ଚୁରା ପୂଜା ସରିଗଲା, ମୁଁ ଯାଉଛି ଏବେ ରେଡ଼ି କରିଦେବି, ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ଫୋନ୍ କଥା ହେବି। ଫାଇନାଲି ଶାଢ଼ୀ ମୁଁ ପିନ୍ଧି ସାରିଲିଣି, ଏବେ ମୁଁ ମେକଅପ୍ ନେବି, ଆପଣମାନେ ଦେଖନ୍ତୁ ଏଇଠି, ଆପଣମାନେ ଏଇଠି ରୁହନ୍ତୁ।
ପୁରାଲେ ରେଡ଼ି ହେଇସାରିଲେଣି ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାହେଉଛି, ଭଲ ଦେଖାହେଉଛି ନା ଖରାପ ଦେଖାହେଉଛି। ବେଶୀ କିଛି ମେକଅପ୍ ନେଇନି, ମାନେ ଅଳ୍ପ ଟିକେ ନେଇଛି, ଲିପଷ୍ଟିକ୍, ଆଇଲାଇନର୍ ଆଉ ପାଉଡ଼ର। ବାସ୍ ମୁଁ ୱେଟ୍ କରିଛି, ଏପର୍ଯ୍ୟନ୍ତ ନୂଆ ବୋଉ ଆସିନାହାନ୍ତି। ନୂଆ ବୋଉ ଆସିଲେ ମୋତେ ବନ୍ଧା ହେବ, ତାପରେ ଯାଇକି ସମସ୍ତଙ୍କୁ ଜୁହାର ହେବି ଆଉ ଠାକୁରଙ୍କୁ ବି ଜୁହାର ହେବି। ନୂଆ ବୋଉ ଆସନ୍ତୁ, ତାପରେ ବନ୍ଧା ହେବ। ଲଗେଇବ ନେଇଛି ସିନ୍ଦୁର, ଇଏ ଲଗେଇଦେବ ଟିକେ, ଟୁପେ ଦେବ। ଫୁଲ ହାରଟି ନେବେ, ତିନ ଜଣ ମେନ୍। ହଁ ଠାକୁରଙ୍କୁ ହେଇ ବଡ଼ ବୋଲଛି ହେଇ ନୂଆ ଅଛି ସେ ଘରେ କିଏ ପଢୁଆ କିଏ ନ ପଢୁଆ ଆମେ କହିମୁ। ମୁଁ ପଢୁଆ ଇଏ ନ ପଢୁ ମୁଁ ପଢୁଆ ନୁହଁ, ମୁଁ ବି ପଢୁଆ ନୁହଁ, ମୁଁ ବି ପଢୁଆ ନୁହଁ, ଇଏ ପଢୁଆ ସିଏ ପଢୁଆ। ମୋ ଉପରେ ବଡ ଭଉଣୀ ଅଛି, ମୋର ଆଉ ଗୋଟେ ବଡ ଭାଇ, ବଡ ଭାଇ ଅଛି, ତାପରେ କି ନାହାନ୍ତି ଆପଣ ଦୁଇ ଜଣ ଅଛନ୍ତି। ଆମେମାନେ ଏଠିକି ଆସିଥିଲୁ ଭିଡ଼ିଓ କରିବା ପାଇଁ, ମୁଢ଼ି ହେଇକି ମୁଁ ପଇନି, ଶାଢ଼ୀ ନାଇଥିଲି। ଆଉ ଦେଖନ୍ତୁ କେତେ ଭଲ ଦେଖାହେଉଛି, ଆଉ ଯାଏ ଘରକୁ, ଆମେ ଯାଉଛୁ ଘରକୁ ଏବେ।